ଗରମ ତୁଳା ପରି ନରମ ପୁରା ପରିଣାମ ଦେଖିବାକୁ ସେ ଧଳା ଦେଖିବ ସେ ଧରା ଧଇଲା ଦିନେ କେଳା ପକେଇଲେ ଦିନେ କେରା ଭଲ କରି ଗୁଡାଇ ଘର କରି ଗୁରାଇ ମୁଣିରେ ଦେଲା ପୁରାଇ ପୁଣି ଦେଲା ପୁରାଇ କେଳା ଘରକୁ ଗଲା କେରା ଘରକୁ ଗଲା କେଲୁଣିକି ନେଇଦେଲା କେଲକୁ ନେଇଦେଲା କହିଲା ଜିରା ମରିଚ ବାଟ ନିଲ ମରିଚ ବାଟ ୟାକୁ ଟିକି ଟିକି କରି କାଟ ଆକୁ ଟିକେ କରିକି କାଟ ଦେଇ ଲୁଣ ହଳଦୀ ତେଣୁ ହଳଦୀ ତିଅଣ କର ଜଲ୍ଦି ଦର ଜଲ୍ଦି କେଳା ଗଲା ଗାଧୋଇ କେରା ଗଲା ଗାଧୋଇ ପୁଅକୁ ଦେଲା ଜଗାଇ ପୁଅକୁ ଦେଲା ଜଗାଇ କେଳା ପୁଅ କଣ କଲା କେରା ପୁଅ କଣ କଲା ଘାସଟିକୁ ଫିଟେଇ ଦେଲା ହାତଟିକୁ ଫିଟେଇ ଦେଲା ଠେକୁଆ ମାରିଲା ଚଲ ଟିକେ ମରିଚ କେଳା ପୁଅଟି ଭଲ କେଲା ପୁଅଟି ବଲ ଭେରି ଗୁଡ Very good. ଭେରି ଗୁଡ Very ଏ ବାପା ତତେ ବାଇ ଚଢେଇ ଗୀତ ଆସେ ନା good. ଗାଲି ଟିକେ ଗା ବାଇ ଚଢେଇଲେ ବାଇ ଚଢେଇ ତ ମାଦାଇଛି ଗାଈ ଚଢେ ଗୋଇଲ ବେଳକୁ ଆଇବ ବେଳ କରେଇବ ସେ କହିବ ଗେଲ ଭେରି ଗୁଡ ଆଉ ଝୁଲିରେ ହାତୀ ଝୁଲୁ ଝୁକାଇ ଝୁଲୁରେ ହାତୀ ଝୁଲୁ ଝୁକାଇ ଏଠି ବା ଝୁଲୁରେ ହାତୀ ଝୁଲୁ ଝୁକାଇ ଝୁଲୁ ଝୁଲୁ କଣ ଗୋଟେ କୋଉଠି ଆସେ ତୁ ଗାଇବୁ ନା ଆଉ ତ ଝୁଲୁରେ ହାତୀ ଝୁଲୁ ଝୁଲେ ହାତୀ ଝୁଲୁ ପାପାକି ଫୁଲୁ ତାପରେ ଟଙ୍କା ପଇସା ପାଇଲେ ତୁଜେ ଟଙ୍କା ପଇସା ପାଇଲେ ଯେ ମାଉଁତା ହାତରେ ଦେଉ ହାତ ହାତେ ଦେଉ କଦଳୀଟିଏ ପାଇଲେ ତୁହି ଦଇଟିଏ ପାଇଲେ ତୁଇ ପାଟିକି ପକେଇ ଦେଉ ହାତେ ପକେଇ ଦେଉ ତୁ କଣ କରୁ ତୁ କଣ କଲୁ ଚକଲେଟ ପାଇଲେ କଣ କରୁ ଚାଟ ଚାଟ କରି ଖାଇ ଦଉ ସେଠି ଆଉ ଭାତ ଦେଖିଲେ କଣ କରୁ ଡିଆ ମାରିକି ପଳେଇ ଯାଉ ঢাকা মায়ের চল নাতি ভালো ফকুয়া নেতি তারা গরম নাতি তারা গরম ओके बाय के बाय बाय कर दे बाय बाय